ଭାବନ୍ତୁ ଯଦି ଇଣ୍ଟରନେଟ୍ କେବେ ବି ନଥାନ୍ତା, ଗୁଗୁଲ୍ ନାହିଁ, ୟୁଟ୍ୟୁବ୍ ନାହିଁ, ହ୍ୱାଟ୍ସଆପ୍, ଫେସବୁକ୍ କିଛି ନାହିଁ, ଜୀବନଟା ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତା। ଗୁଗୁଲ୍ରେ ସର୍ଚ୍ଚ କରିବା ପରିବର୍ତ୍ତେ ଲାଇବ୍ରେରୀରେ ବହୁ ସମୟ ବିତାଇବାକୁ ପଡ଼ିଥାନ୍ତା। ଅନଲାଇନ୍ ସପିଂ ପରିବର୍ତ୍ତେ ମାର୍କେଟରେ ଲାଇନ୍ରେ ଠିଆ ହୋଇ କିଣିବାକୁ ପଡ଼ୁଥାନ୍ତା। ଇନଷ୍ଟାଣ୍ଟ ମେସେଜ୍ ପରିବର୍ତ୍ତେ ଆମେ ଆଜି ମଧ୍ୟ ଲେଟର୍ ଲେଖୁଥାନ୍ତୁ। ରିଲ୍ସ ସ୍କ୍ରୋଲ୍ କରିବା ପରିବର୍ତ୍ତେ ପିଲାମାନେ ସାରାଦିନ ବାହାରେ ଖେଳୁଥାନ୍ତେ। ହଁ, ଇଣ୍ଟରନେଟ୍ ଆମକୁ କନେକ୍ଟ କରିଛି, କାମ, ଜ୍ଞାନ ଓ ଏଣ୍ଟରଟେନମେଣ୍ଟ ଦେଇଛି, କିନ୍ତୁ ସେଥିସହିତ ଆମକୁ ଆଡ଼ିକ୍ଟେଡ୍ ଆଉ କେବେ କେବେ ଏକୁଟିଆ ମଧ୍ୟ କରିଦେଇଛି। ତେବେ ଥରେ ଭାବନ୍ତୁ, ଯଦି ଇଣ୍ଟରନେଟ୍ କେବେ ବି ନଥାନ୍ତା, ତାହେଲେ ଜୀବନ ଭଲ ଓ ଶାନ୍ତିପୂର୍ଣ୍ଣ ହୋଇଥାନ୍ତା କି? ନା ଆମେ ପ୍ରକୃତରେ ଲକି ଯେ ଏହି ଇଣ୍ଟରନେଟ୍ ଜେନେରେସନରେ ଜନ୍ମ ହୋଇଛୁ? ତୁମ ଭାବନା କ'ଣ? କମେଣ୍ଟରେ ନିଶ୍ଚୟ ଜଣାଇବ।